ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଆମେ ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରିଥାଉ। ଦ୍ୱାପର ଯୁଗରେ ମଥୁରାରେ କଂସ ବୋଲି ଜଣେ ରାଜା ଥିଲେ। ଆଉ ସେ ବହୁତ କ୍ରୋଧୀ ଆଉ ଉଗ୍ର, ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ। କଂସର ଗୋଟେ ଭଉଣୀ ଥିଲେ, ତାଙ୍କ ନାଁ ଥିଲା ଦେବକୀ। ଦେବକୀ ବିବାହ କରିଥିଲେ ବସୁଦେବଙ୍କୁ, ଆଉ ତାଙ୍କର ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ। ପୃଥିବୀକୁ ପାପ ଭାରରୁ ମୁକ୍ତି କରିବା ପାଇଁ ଶ୍ରୀକୃଷ୍ଣ ନେଇଥିଲେ ଜନ୍ମ। ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଏହା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ସେ ଦେବକୀ ଓ ବସୁଦେବଙ୍କର ଅଷ୍ଟମ ସନ୍ତାନ ଥିଲେ। କିନ୍ତୁ ବସୁଦେବ ତାଙ୍କୁ ଗୋପରେ ଥିବା ନନ୍ଦ ଓ ଯଶୋଦାଙ୍କ ଘରେ ଛାଡ଼ି ଦେଇଥିଲେ। ସେଠାରେ ହିଁ ସେ ତାଙ୍କ ବାଲ୍ୟକାଳ କଟାଇଥିଲେ। ମଥୁରାରେ ଜନ୍ମାଷ୍ଟମୀ ବଡ଼ ଧୁମଧାମରେ ପାଳନ କରାଯାଏ। ତେଣୁ ବୋଲ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।